ଶୁଣନ୍ତୁ, ଆମର ଯେମିତି କଂଗ୍ରେସ ଭବନରେ ପୋଲିସ ପଶିଲେ ପୋଲିସ ବାଲା ତଦନ୍ତ କରିବେ, ଯୋଉ ପବିତ୍ର ଗୃହ ଆମେ ଡିମାଣ୍ଡ କରୁଛେ ଜୁଡିସିଆଲ ଇନକ୍ୱାରୀ ହଉ, ତାଙ୍କର ବି ସେମିତି ଜୁଡିସିଆଲ ଇନକ୍ୱାରୀ ହଉ, କରାଯାଉ, ପ୍ରକୃତ ତଥ୍ୟ ସତ୍ୟ ଆସୁ ଲୋକଲୋଚନକୁ, ଯେଉଁମାନେ ଦଣ୍ଡ ପାଇବା ପାଇଁ ଏଲିଜିବଲ ଦଣ୍ଡ ପାଆନ୍ତୁ। କିନ୍ତୁ କଂଗ୍ରେସ ଭବନରେ ପଶି ପୁରୀ ଯେଉଁ ଅତ୍ୟାଚାର କରିଛନ୍ତି, ଆମ ହୃଦୟକୁ ବହୁତ ବାଧିଛି। 140 ବର୍ଷର ଦଳ, ଗୋଟେ PCC ଅଫିସି, PCC ସଭାପତି ତା ଭିତରେ ଥିଲେ, ତାରାବାହିନୀପତି ଥିଲେ, ନରସିଂହ ମିଶ୍ର ଥିଲେ, ଲକ୍ଷ୍ମୀ ଯୁବକମାନେ କମାଣ୍ଡ ଦେଇଦେଲେ, ବୋଲେ ସେମାନେ ସେ କ'ଣ ହେଇଯିବ, ଦୁଇଟା ଗୁଣ୍ଡା ବାହିନୀ ହେଇଛନ୍ତି, ସବୁ ଡେଙ୍ଗା ହେଇଥିବେ, ବଳ ବାଡ଼େଇ ପାରିବେ, କାଳିଆ ଜର୍ସି ପିନ୍ଧିକି ତାକୁ ରଖିଛନ୍ତି କମିଶନର ପୋଲିସ ଆଗରେ, ସେଇମାନେ ପଶିକି ବାଡ଼େଇଛନ୍ତି।